ଆପଣ ମାନେ ପୁରୀ ଆସୁଛନ୍ତି କି ସଚେତନ ହୁଅନ୍ତୁ, ସାବଧାନ ରୁହନ୍ତୁ। ଏବଂ ପୁରୀବାସୀ ହିସାବରେ ଯଦି ଆପଣ ସମୁଦ୍ରକୁ ଯାଇ ସମୁଦ୍ର ଅଞ୍ଚଳରେ ବିକ୍ରି ହେଉଥିବା ଅନେକ କିଛି ଶାମୁକା ଜାତୀୟ ଦ୍ରବ୍ୟକୁ କ୍ରୟ କରୁଛନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଭଳି ନିଷ୍ପତ୍ତି ଏବେ ପୁରୀ ଡିଏଫ୍ଓ ଆପଣେଇଛନ୍ତି, ଏଥିପାଇଁ କାରଣ ପୁରୀ ଡିଏଫ୍ଓ ଅଞ୍ଚଳରେ ବା ଅର୍ଥାତ୍ ସମୁଦ୍ର ଅତି ନିକଟବର୍ତ୍ତୀ ଅଞ୍ଚଳ ପୁରୀ ଏବଂ କୋଣାର୍କ ସାତପଡ଼ା ଏ ଅଞ୍ଚଳରେ ବିଶେଷ ଭାବରେ ଯେଉଁ ସାମୁଦ୍ରିକ ଯେଉଁ ଶାମୁକା ଗୁଡ଼ିକ ସେଗୁଡ଼ାକ ଯେଉଁଟାକ ବେଆଇନ ଭାବରେ ବିକ୍ରି ହେଉଥିବା ନେଇ ଚର୍ଚ୍ଚା ହେଉଛି, ଯାହାକୁ ନେଇ ବାଲୁଖଣ୍ଡ ରେଞ୍ଜ ବିଭାଗ ହେଉ ବା କୋଣାର୍କ ରେଞ୍ଜ ବିଭାଗ ହେଉ ଲଗାତାର ଭାବରେ ଚଢ଼ଉ କରୁଛନ୍ତି ଏବଂ ଜବତ କରୁଛନ୍ତି। ଏବଂ ଆପଣମାନେ ମଧ୍ୟ ସତର୍କ ହେବାର ଆବଶ୍ୟକ ଅଛି, କାରଣ ଆପଣଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ବିକ୍ରିବାଲା ହେଉ ବା ଯିଏ କିଣୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚରମ ନିଷ୍ପତ୍ତି ଆପଣାଇଛନ୍ତି ଡିଏଫ୍ଓ ପୁରୀ ଡିଏଫ୍ଓ। ଆମେ ଆଲୋଚନା କରି ଆମ ସହିତ ପୁରୀ ଡିଏଫ୍ ସାର୍ ଅଛନ୍ତି। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଗୋଟେ କୁହାଯାଇପାରିବ ଗୋଟେ ସମ୍ବେଦନଶୀଳ କଥାଟା ଏଇଟା, ଯେତେବେଳେ ଆମେ ପୁରୀ ମେରାଇନ୍ ବିଚ୍ କଥା କହିପାରିବା, ସାତପଡ଼ା କଥା କହିପାରିବା, କୋଣାର୍କ କଥା କହିପାରିବା, ଯେହେତୁ ଏଗୁଡ଼ାକ ପର୍ଯ୍ୟଟନସ୍ଥଳୀ ବିଶେଷ ଭାବରେ ଶାମୁକା ଜାତୀୟ ଦ୍ରବ୍ୟ ବିକ୍ରି ହେଉଛି, ଏହାକୁ ପର୍ଯ୍ୟଟକମାନେ ମଧ୍ୟ ବେଶ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, ଯେହେତୁ ଘରର ଉପକରଣ କିଛି ସାମଗ୍ରୀକୁ ସଜସଜ୍ଜା କରିବା ପାଇଁ କ୍ରୟ କରିଥାନ୍ତି ଏବଂ କିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜରେ ଶାମୁକା ଗୁଡ଼ାକ ଲାଗିଥାଏ। ବିଶେଷ ଭାବରେ କେଉଁ ଶାମୁକା ଉପରେ ଯାହା ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଉଛି, ଯିଏ ବିକିବ ଯିଏ କିଣିବ, କିଭଳି କାର୍ଯ୍ୟାନୁଷ୍ଠାନ? ଆପଣ, ଆମେ ଆଇନ ହିସାବରେ କାମ କରୁଛୁ, ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ଅଛି, ସେଥିରେ ବିଭିନ୍ନ ମେରାଇନ୍ ଆନିମଲ୍ସ ବି ଆମର ଟେରିଟୋରିଆଲ ଆନିମଲ୍ସ ବି ତା'ର ହାଇଲି ପ୍ରୋଟେକ୍ସନ୍ କରିବା ପାଇଁ ଆଇନ ଆମେ ଆଇନରେ ଫଲୋ କରୁଛୁ। ସେହି ହିସାବରେ ଆମର ମେରାଇନ୍ ଆନିମଲ୍ସ ତା'ର ପ୍ରଡକ୍ଟସ୍ରୁ ଆମେ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଶେଡ୍ୟୁଲ୍ 1 ଆଣ୍ଡ ଶେଡ୍ୟୁଲ୍ 4। ସେହି ଭିତରେ ଆମର ଶେଡ୍ୟୁଲ୍ 1ରେ ଆସୁଛି ଆମର ହ୍ୱେଲ୍, ଶାର୍କ, ତାପରେ ଆମର କୋରାଲ୍ସ, ସବୁଗୁଡ଼ା ଆମର ସେ ଭିତରେ ସି ହର୍ସ ସେଗୁଡ଼ାକ ବି ସେଗୁଡ଼ା ଶେଡ୍ୟୁଲ୍ 1ରେ। ସେ ଶେଡ୍ୟୁଲ୍ 1ରେ କିଏ ବି କିଣୁଛନ୍ତି ଆର୍ କିଏ ବି ମାରୁଛନ୍ତି ସେଇକୁ ଆମର 3-7 ଇୟର୍ସ ଆମ ଆଇନ ହିସାବରେ ଆମର ନିୟମ ଅଛି। ସେହି ହିସାବରେ ଶେଡ୍ୟୁଲ୍ 4 ଅଛି, ଶେଡ୍ୟୁଲ୍ 4ରେ ବି ଆମର ବିଭିନ୍ନ ମୋଲେସ୍କସ୍ କହିବା ଆମର ଶଙ୍ଖ, ପଞ୍ଚମୁଖୀ ଶଙ୍ଖ, ତାପରେ ବିଭିନ୍ନ ଗ୍ରାସ୍ ଆଇଟମ୍ସ ସେଗୁଡ଼ା ଅଛି। ଆମର ଆପଣମାନେ ଜାଣିଥିବ କୋଣାର୍କ ତାପରେ ଚନ୍ଦ୍ରଭାଗାରେ ଆମର ମେନ୍ ସି ଏରିଆରେ ବି ଆମର ଲୋକମାନେ ବିନା ଜାଣିକି ସେମାନେ ବିକ୍ରି ବି କରୁଛନ୍ତି, ତାପରେ ଲୋକମାନେ ବି କିଣୁଛନ୍ତି। ଇନିସିଆଲ ଆମେ ଆକ୍ଚୁଆଲି ଟିକେ ଅଳ୍ପ ସିଜ୍ କରୁଥିଲେ, ତାପରେ ଆମେ ଟିକେ ଏବେ ବାହାର କରୁଛୁ ଇନଫର୍ମେସନ୍ କେଉଁଠି ଆସିଛି, ସେ କୁଆଡ଼େ ଆସିଛି, ତା'ର ଫ୍ରଣ୍ଟ ଆଣ୍ଡ ବ୍ୟାକ୍ କନେକ୍ସନ୍ ବାହାର କରିକି ଏବେ ରିସେଣ୍ଟଲି ଆମେ ପାଖାପାଖି 70 କେଜି ଗୋଟେ ଆମେ ମେନ୍ ବିଚ୍ରେ ସିଜ୍ କରୁଥିଲେ, ଆରାଉଣ୍ଡ 25 କେଜି ଆମେ ଚନ୍ଦ୍ରଭାଗା ସିଜ୍ କରିଥିଲେ। ଏବେ ଆଉ ଏବେ ଆମେ ମେନ୍ କାମ ଅଛୁ, ଆଉ ତା ଆହୁରି ବି ଆମେ ତାଙ୍କୁ ସବୁ ଦୋକାନବାଲା ଅଛନ୍ତି ତାଙ୍କକୁ ଆମେ ଗୋଟେ ମାନେ ଆୱାରନେସ୍ ଟାଇପ୍ର କରିବେ କ'ଣ କ'ଣ ଜନ୍ତୁ ଗୁଡ଼ା ଆମର ମେରାଇନ୍ ପ୍ରଡ଼କ୍ଟ ସେଇଟା ବିକ୍ରି କରିବା ନାହିଁ, ତା'ପରେ ଗୋଟେ ଆମେ ରାଲି କରିବା ପାଇଁ ପ୍ଲାନ୍ ରହିଛି, ଗୋଟେ ଆୱାରନେସ୍ କ୍ରିଏଟ୍ କରିକି ତା'ପରେ ତାଙ୍କୁ ଆମେ କହିବାକୁ ପଡ଼େ, ତାଙ୍କର ଗୋଟେ ଇଏ ବି ଶପଥ ବି ନେବା ପାଇଁ ଚାହୁଁଛି, ଏମାନେ ସେ ଜିନିଷ ଗୁଡ଼ା ଆମର ଆଇନ ହିସାବରେ ବିକ୍ରି କରିବା ନାହିଁ, ସେମିତି ଗୋଟେ ପ୍ଲାନ୍ ଆମେ କରୁଛୁ। ସାର୍, ବନଖଣ୍ଡ ବିଭାଗ ପକ୍ଷରୁ ବୋଧହୁଏ ସଚେତନତା ଅଭାବରୁ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି। ଆଜ୍ଞା, ଆମର ଏ ମାସଟା ଆକ୍ଚୁଆଲି ଆରମ୍ଭ କରିବା ପାଇଁ ପ୍ଲାନ୍ ରହିଛି, ଏବେ ଇନିସିଆଲି ଏବେ ଜଷ୍ଟ ସିଜ୍ କରୁଥିଲେ, ଏବେ ଜଣାପଡ଼ୁଥିଲେ ଲୋକମାନଙ୍କୁ କିଛି ଜାଣିନାହାନ୍ତି, ଆମର ବିକ୍ରି କରି ସେମାନେ ବି କିଛି ଜାଣିନାହାନ୍ତି, ଆଗରୁ ଆମେ ଜାଣିଥିଲୁ ଆଗରୁ ହେଇଥିବେ ସଚେତନତା ହେଇଥିବେ, ବଟ୍ ଏବେ ଆମେ ପ୍ଲାନ୍ କରୁଛୁ ଏ ମାସ ଭିତରେ ବିଭିନ୍ନ ଜାଗାରେ ଚନ୍ଦ୍ରଭାଗାରେ କରିବେ, ଆସ୍ତାରଙ୍ଗରେ କରିବେ, ତାପରେ ମେନ୍ ବିଚ୍ ଆମର ସି ବିଚ୍ ଅଛି, ନୀଳାଦ୍ରି ବିଚ୍, ତାପରେ ଆମର ଚକ୍ରତୀର୍ଥ ବିଚ୍, ସେ ବିଭିନ୍ନ ଜାଗାରେ ଆମର ଗୋଟେ ରାଲି ବି କରିବା ପାଇଁ ପ୍ଲାନ୍ ରହିଛି, ବିଭିନ୍ନ ଜାଗାରେ ସାଇନ୍ ବୋର୍ଡ଼ କରିବେ, ତା ସାଙ୍ଗରେ ତାଙ୍କ ଆମର କିଏ କିଏ ସାପ୍ କିପର୍ ସଚିନ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ ମିଟିଂ କରିବେ, ତାପରେ ଫିସରମ୍ୟାନ୍ କମ୍ୟୁନିଟି ଅଛନ୍ତି ତାଙ୍କ ସାଙ୍ଗରେ ମିଟିଂ କରିବା ଏ ମାସ ଆମେ ପ୍ଲାନ୍ କରୁଛୁ। ସାର୍, ୱେଲଫେୟାର ଆକ୍ଟ 1972ରେ ଯେଉଁ ଆକ୍ଟ ଅଛି, ସାର୍ ଏହି କାର୍ଯ୍ୟ କରୁଥିବା ବ୍ୟକ୍ତି ଯିଏ କିଣିବ ଯା ବିକ୍ରି କରୁଥିବ, ଯଦି ଏହା ବନ ବିଭାଗ ହାତରେ ପଡ଼େ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରିବ, କେତେ ଜେଲ୍ ଯିବା କଥା ହେଉ ବା ଫାଇନ୍ ହେଉ, କେମିତି କ'ଣ ରହିଛି କାର୍ଯ୍ୟାନୁଷ୍ଠାନ? ଆମର ବିଭିନ୍ନ ଶେଡ୍ୟୁଲ୍ ହିସାବରେ ତା'ର ଫାଇନ୍ ଅଛି, ଶେଡ୍ୟୁଲ୍ 1 ଆଣିବ, ସପୋଜ୍ ହ୍ୱେଲ୍, ଶାର୍କ, ତାପରେ ଆମର କୋରାଲ୍ସ ଅଛି, ତାପରେ ସି ହର୍ସ ଅଛି, ସେଗୁଡ଼ା ମାରିକି କିଣିବେ ବି ଆର୍ କିଣିବେ ଆର୍ ଦେବେ, ତାଙ୍କୁ 3-7 ଇୟର୍ସ ଇମ୍ପ୍ରେସନ୍ ମ୍ୟାଚ୍ ଅଛି। ଶେଡ୍ୟୁଲ୍ 4 ଆଣିବେ ସେ ସେମ୍ ଟାଇପ୍ର ମିନିମମ୍ ପନିଶମେଣ୍ଟ ହିସାବରେ 3-1 ଇୟର୍ ପନିଶମେଣ୍ଟ ହେଇପାରିବେ ଆର୍ ଆମେ ଫାଇନ୍ରେ କରିକି ଛାଡ଼ିପାରିବେ। ସୋ ସେଗୁଡ଼ା ଆମେ ଏବେ ପ୍ରଥମ ଆଇନ କାରଣର ଅଛି, ସୋ ଦୁଇ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଏଗୁଡ଼ା ଆଇନ ଅଛି, ଆମେ ଏବେ ସଚେତନତା ମେନ୍ କରିବେ, ତାପରେ ଆମେ ସିଜ୍ କରିବା ପାଇଁ ଆକ୍ସନ୍ ନେବା ପାଇଁ। ମେଟେରିଆଲ ଗୁଡ଼ାକ, ସେ ମେଟେରିଆଲ ଗୁଡ଼ାକ ବିଶେଷ ଭାବରେ ପୁରୀ ସମୁଦ୍ରରୁ କଲେକ୍ସନ କରାଯାଉଛି ନା ଅନ୍ୟ କେଉଁ ଜାଗାରୁ ରେକର୍ଡ ମାଧ୍ୟମରେ ପୁରୀ ଆସି ପହଞ୍ଚୁଛି? ଆମର ୱାଟ୍ ଏଭର୍ ଆମେ ଇନଫର୍ମେସନ୍ ମିଳୁଛି ବାହାର କୋଷ୍ଟାଲ ଷ୍ଟେଟ୍ସ ଗୁଡ଼ା ଅଛି ସେଇଠୁ ଆମର ଆସିଯାଉଛି ଆମେ ଶୁଣା ହେଉଛି, ବଟ୍ ଏନିୱେ ଆମେ କଲେକ୍ସନ୍ କରୁଛୁ ଲୋକାଲ ଇନଫର୍ମେସନ୍ ହିସାବରେ କେଉଁଠି ଆସୁଛି ତା'ର ବାହାର କଲେ ଡିଟେଲ ଆପଣଙ୍କୁ। କିନ୍ତୁ ଆପଣ ବି ଜାଣିଥିବେ ପୁରୀ ପୋଲିସ ଯେତେବେଳେ ମୁକ୍ତା ଯେଉଁ ଶାମୁକା ଭିତରୁ ମୁକ୍ତା ସଂଗ୍ରହ ହୋଇ ପୁରୀ ଅଞ୍ଚଳକୁ କରାଯାଉଛି ବୋଲି ଚର୍ଚ୍ଚା ହେଉଥିଲା, ଏହା କୁହାଯାଇପାରିବ କି ଯେଉଁ ଶାମୁକା ଗୁଡ଼ିକ ଯେଉଁଗୁଡ଼ାକ ଆଇନ ଅନୁଯାୟୀ ଅପରାଧ ଯେଉଁଗୁଡ଼ା କାର୍ଯ୍ୟ ମାନେ ସଂଗ୍ରହ କରିବା
ବିକ୍ରି କରିବା ଯେହେତୁ ଆଇନ ଅନୁଯାୟୀ ଅପରାଧ ସେଗୁଡ଼ାକ ପୁରୀ ସମୁଦ୍ର କି ସଂଗ୍ରହ ହେବା ନେଇ କିଛି ଚର୍ଚ୍ଚା ହେଉଛି କିଛି ଇନଫର୍ମେସନ୍ ମିଳିଲାନି ବର୍ତ୍ତମାନ ଆମର ପୁରୀ ଆକ୍ଚୁଆଲି ପୁରୀ କୋଷ୍ଟରେ କୋରଲ୍ସର ଏତେ କି ନାହିଁ ଆକ୍ଚୁଆଲି ତାପରେ ଶଙ୍ଖ ବି ଏତେ କଲେକ୍ସନ୍ ହେଉ କି ତା ପାଇଁ ସେ କିଛି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଦରକାର ଅଛି ତା'ର ପ୍ରସେସିଂ କରିବାର ଅଛି ତା'ର ଗୋଟେ ଟ୍ରେଡ୍ କରିବାକୁ ପଡ଼ିବ ଏମିତି ଆମର ପୁରୀ କୋଷ୍ଟ ଏମିତି ଏତିକି ହେଇନି ସେଇ ହିସାବ ୱାଟର୍ ଆମ ଇନଫର୍ମେସନ୍ ଅଛି ଆମେ ପ୍ଲାନ୍ ମାନେ ଆମ କଭର ଅଛି ମେ ବି କୋଷ୍ଟାଲ ସେଟ୍ ଆନ୍ଧ୍ର ଠୁ ତେଲେଙ୍ଗାନା ଆର୍ ଆମର ତାମିଲନାଡ଼ୁ ସେପଟଠୁ ଆସିବି ଆର୍ କେରଳଠୁ ଆସିପାରିବୁ ବଟ୍ ଏନିୱେ ରାକେଟ୍ ସାର୍ କିଭଳି ଥାଇପାରେ କାରଣ କାହିଁକି ନା ଯେତେବେଳେ ପୁରା ଦେଖିବାକୁ ମିଳୁଛି ଛତୁ ଫୁଟିଲା ପରି ପୁରୀ ସମୁଦ୍ରକୂଳ ହେଉ ବା ଚନ୍ଦ୍ରଭାଗା ସମୁଦ୍ରକୂଳ ହେଉ ସାତପଡ଼ା ଏବଂ ତ ଛତୁ ଫୁଟିଲା ପରି ଶଙ୍ଖ ବେପାର ଚାଲିଛି ଏ ରାକେଟ୍ ବଡ଼ ରାକେଟ୍ ବୋଲିକି ଚର୍ଚ୍ଚା ହେବ କି ସାର୍ ଆମେ ଆକ୍ଚୁଆଲି ତାର ଆକ୍ଚୁଆଲି ଇନଫର୍ମେସନ୍ ଆମେ କଭର କରିକି ତାପରେ ଡିଟେଲ୍ ଦେଖିଲା ପରେ ଜଣାପଡ଼ୁ ଆମେ ସେମିତି ଆମେ ଦେଇପାରିବିନି ଆକ୍ଚୁଆଲି ଆମେ ଏବେ ତ କନଫାଇନ୍ଡ ମାନେ ନ୍ୟୁଜ୍ ମିଳିନି ଆମ ପାଖରେ ଆକ୍ଚୁଆଲି ମିଳିଲା ପରେ ଆପଣଙ୍କୁ କହିପାରିବେ ଆମେ କ'ଣ ତାର ଟ୍ରେଡ୍ କ'ଣ ପର୍ଯ୍ୟଟକ ପର୍ଯ୍ୟଟକମାନଙ୍କୁ ପୁରୀବାସୀ ହୁଅନ୍ତୁ ବା ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସଚେତନ ବାର୍ତ୍ତା ରହିବ ମେନ୍ଲି ତାଙ୍କୁ ସଚେତନ କରିବାକୁ ପଡ଼ିବ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କ'ଣ କ'ଣ ମେରିନ୍ ଆନିମଲ୍ସ ଗୁଡ଼ା ଅଛି ତା'ର କ'ଣ କ'ଣ ସେମାନେ କିଣିପାରିବେ କ'ଣ କ'ଣ ପନିଶମେଣ୍ଟ ଅଛି କ'ଣ କ'ଣ ନାଦ କିଣିପାରିବେ ସେଇ ଉପରେ ଆମେ ସଚେତନତା କରିବେ ମେନ୍ଲି ଆମେ କରିବାର ଅଛି ନଟ୍ ଓନ୍ଲି ବିଜନେସ୍ ମେନ୍ଲି ସପ୍ ସେମାନେ ବିକ୍ରି କରୁଛନ୍ତି ତାଙ୍କୁ ମେନ୍ଲି ଆମେ କରିବା ପାଇଁ ପ୍ଲାନ୍ ରହିଛି ତାଙ୍କ ଶପଥ ନେବା ପାଇଁ ଗୋଟେ ପ୍ଲାନ୍ ରହିଛି ସାର୍ ଆଉ ଗୋଟେ କଥା ଯେତେବେଳେ ଆପଣ ଏବେ ଗୋଟିଏ ପରେ ଗୋଟିଏ ଜାଗାରୁ ଚଢ଼ଉ କରୁଛନ୍ତି ପ୍ରଥମେ ବାଲୁଖଣ୍ଡ ରେଞ୍ଜ ପକ୍ଷରୁ ଚଢ଼ଉ କରାଯାଇଥିଲା କିଛି ସାମଗ୍ରୀ ଜବତ ହୋଇଥିଲା ଏବେ କୋଣାର୍କ ରେଞ୍ଜ ପକ୍ଷରୁ କିଛି ଚଢ଼ଉ କରାଯାଇଛି କିଛି ସାମଗ୍ରୀ ପାଖାପାଖି 20 କେଜିରୁ ଆଭବ ସାମଗ୍ରୀ ଜବତ କରାଯାଇଛି ତେବେ ସାର୍ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ବନ ବିଭାଗ କ'ଣ ପଦକ୍ଷେପ ଆପଣେଇବ ଯାହାକି ଲୋକମାନେ ସଚେତନ ହେବେ ଏ ସେ ଜିନିଷ କିଣିବେ ନାହିଁ କି ବିକ୍ରି କରିବେ ନାହିଁ କ'ଣ ସଚେତନ କିଭଳି ସଚେତନ ହେବେ ହଁ ମେନ୍ଲି ଆକ୍ଚୁଆଲି ଆମେ ମିଟିଂ କରିବେ ସପ୍କିପର୍ସ ଗୁଡ଼ା ଅଛନ୍ତି ଚନ୍ଦ୍ରପାହାର ବିଭିନ୍ନ ସପ୍କିପର୍ ଅଛି ତାଙ୍କର ଗୋଟେ ମିଟିଂ କରିହେବ ଆମର ସି ଆମର ମେନ୍ ବିଚ୍ ଅଛି ତାପରେ ଚକ୍ରଦେତ ବିଚ୍ କିଏ କିଏ ସେମାନେ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିକି ମିଟିଂ କରିବେ ତାଙ୍କ ଉପରେ ଏ ଗୁଡ଼ା ଜିନିଷ ଅଛି ଏଗୁଡ଼ା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ପ୍ରୋଟେକ୍ସନ୍ ମାନେ ଆପଣମାନେ ଦେବାକୁ ପଡ଼େ ଏଗୁଡ଼ା ବିକ୍ରି କରିବା ଆଲାଉ ନାହିଁ ସେମିତି ତାଙ୍କୁ ଗୋଟେ ସଚେତନ ହେବ ମିଟିଂ ହେବ ବିଭିନ୍ନ ଟାଇମ୍ରେ ଦୁଇଟା ମିଟିଂ କରିବେ ତା ସାଙ୍ଗରେ ବିଭିନ୍ନ ଆମର ମେରାଇନ୍ ରୋଡ଼୍ରେ ବି ସାଇନେଜେସ୍ ଗୁଡ଼ା ଆମେ ଇନଷ୍ଟଲ୍ କରିବାକୁ ପ୍ଲାନ୍ ରହିଛି ମାନେ ମାନେ ନୋ ଟ୍ରେଡ୍ ଏମିତି ମାନେ ବିଭିନ୍ନ ସାଇନେଜେସ୍ ଗୁଡ଼ା ଆମେ ତାଙ୍କୁ କରିବେ ତାପରେ ଆମେ ଛୋଟ ଛୋଟ ନୋଟିସ୍ ବି ଅଛି ମାନେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ବିଜନେସ୍ମ୍ୟାନ୍ ଅଛନ୍ତି ତାଙ୍କୁ ବିଭିନ୍ନ ଜାଗାରେ ଗୋଟେ ନୋଟିସ୍ ବି ଆମେ ଲଗେଇବେ ଦିସ୍ ଇଜ୍ ମାନେ ପ୍ରୋଟେକ୍ଟେଡ୍ ଅଣ୍ଡର ଦ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ସେମିତି ଗୋଟେ ସଚେତନ କରିବା ପାଇଁ ପ୍ଲାନ୍ ରହିଛି ଦୀର୍ଘ ବର୍ଷ ହେଲା ଇଏ ସାମୁହିକ କାରବାର ଚାଲିଛି ଶଙ୍ଖ କାରବାର କିନ୍ତୁ ବୋଧ ହୁଏ ବନ ବିଭାଗ ପାଖରେ ଖବର ନଥିଲା ଏବେ ବେଆଇନ କାର୍ଯ୍ୟ ଚାଲିଛି ନା ନାଇଁ ବନ ବିଭାଗ ଜାଣିଲା ପରେ ମଧ୍ୟ ପଦକ୍ଷେପ ସବୁ କିଛି ନିଆଯାଇନଥିଲା ଏବେ ସାମ୍ନାକୁ ଆସିଲେ ନାଇଁ ନାଇଁ ଆଗରୁ ବି ଚାଲିଥିଲା ଆଗରୁ ବି ସେମାନେ ପଦକ୍ଷେପ ନେଇଥିଲେ ଏବେ ଆମେ ଚିକିତ୍ସିନ୍ ମାନେ ଏବେ ବି ଆମେ ଧୀରେ ଧୀରେ ଆମେ ଅଧିକ କରିବା ପାଇଁ ଚାହୁଁଛୁ କି ସଚେତନତା ମେନ୍ ଇମ୍ପୋର୍ଟାଣ୍ଟ ସଚେତନତା ହେଇଯିବ ମାନେ ଆୱାରନେସ୍ ହେଇଯିବ ତ ଅଟୋମେଟିକଲି ତାଙ୍କର ସବୁଗୁଡ଼ା କମିଯିବ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମ ସହିତ ବନ୍ୟପାଣି ବନଖଣ୍ଡ ଅଧିକାରୀ ଆମ ସହିତ ଆଲୋଚନା କରିଥିଲେ ଯାହା ନିୟମ ଅନୁସାରେ 1972 ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁଯାୟୀ ସଂରକ୍ଷିତ ସାମୁଦ୍ରିକ ଜୀବମାନଙ୍କର ଦ୍ରବ୍ୟର ବେଆଇନ ପାରମ୍ପରିକ ବିକ୍ରି ଉପରେ ରୋକ ଲଗାଇବା ପାଇଁ ମଧ୍ୟ ପୁରୀ DFO ଗୋଟେ ପଦକ୍ଷେପ ଆପଣାଇଛନ୍ତି ଏବଂ ଯେଉଁମାନେ ବି ପର୍ଯ୍ୟଟକ ପୁରୀକୁ ଆସୁଛନ୍ତି ସଚେତନ ହେବାର ଆବଶ୍ୟକ ଅଛି ଏବଂ କାରଣ କାହିଁକି ନା ଆପଣଙ୍କ ଉପରେ ପୁରୀ ବନ ବିଭାଗ ନଜର ରଖିଛି କେଉଁ ଅଞ୍ଚଳରେ ବେଆଇନ ଭାବରେ ସେ ସାମୁକା ଦ୍ରବ୍ୟଗୁଡ଼ିକ ବିକ୍ରି ହେଉଛି ତାହା ଉପରେ କଡ଼ା ନଜର ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ଯାହା ଆମ ସହିତ ଆଲୋଚନା କରିଥିଲେ DFO ଆଗାମୀ ଦିନରେ ଲୋକଙ୍କୁ ସଚେତନ କରାଯିବ ଏବଂ ଯେଉଁ ଅଞ୍ଚଳରେ ବିକ୍ରି କରାଯାଉଛି ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ସଚେତନ କରାଯିବ ଏବଂ ଯଦି ନ ମାନନ୍ତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆପଣମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ ଏଭଳି ସଚେତନତା ବାର୍ତ୍ତା କରିଛନ୍ତି ପୁରୀ DFO ଆଶା କରିପାରିବା ଆଗାମୀ ଦିନରେ ମଧ୍ୟ ଏହା ସଚେତନତାର ସଫଳ ହେବ କାରଣ କାହିଁକି ନା ସାମୁଦ୍ରିକ ଏ ଜିନିଷଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି କିଭଳି ବନ ବିଭାଗ ଏହାକୁ କାର୍ଯ୍ୟ ତ୍ୱରାନ୍ୱିତ କରୁଛି ଏବଂ କିଭଳି ସାମୁଦ୍ରିକ ସେ ଶଙ୍ଖଗୁଡ଼ିକ ବା ସେ ସାମୁକାଗୁଡ଼ିକ କେତେ ସୁରକ୍ଷିତ ରହୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ ପୁରୀରୁ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍